ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜୟନ୍ତୀ। ସ୍ୱାଧୀନତା ସଂଗ୍ରାମର ଦୁଇ ଲେଲିହାନ ଶିଖା, ଦୁଇ ବୀର ଓଡ଼ିଆ ଯୋଦ୍ଧାଙ୍କ ପାଇଁ ହଜିଥିଲା ଫିରିଙ୍ଗିଙ୍ଗ ନିଦ। ଏ ଦୁଇ ସଂଗ୍ରାମୀଙ୍କ ବଳିଦାନକୁ ନମନ କରୁଛି ପୁରା ଦେଶ। କଟକ ଓଡ଼ିଆ ବଜାର ଭଳି ଆଣ୍ଡାମାନରେ ହେବ ନେତାଜୀ ସଂଗ୍ରହାଳୟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀରେ ନେତାଜୀଙ୍କୁ ସମର୍ପିତ ଏହି ସଂଗ୍ରହାଳୟର ମଡେଲକୁ ଭିଡ଼ିଓ କନ୍ଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେତାଜୀ ଜୟନ୍ତୀ ତଥା ପରାକ୍ରମ ଦିବସରେ ଆଣ୍ଡାମାନ ନିକୋବର 21 ଦ୍ୱୀପ ସମୂହକୁ ପରମବୀର ଚକ୍ର ବିଜେତାଙ୍କ ନାଁରେ ନାମିତ ହୋଇଛି। ଆଜ ଆଣ୍ଡାମାନ ନିକୋବର କେ 21 ଦ୍ୱୀପୋଁ କା ନାମକରଣ ହୁଆ ହୈ। इन 21 द्वीपों को अब परम वीर चक्र विजेताओं के नाम से जाना जाएगा। जिस द्वीप पर नेताजी सुभाष चंद्र बोस रहे थे, वहां उनके जीवन और योगदानों को समर्पित एक प्रेरणा स्थली एक स्मारक का भी आज शिलान्यास हुआ। 1986 जनवरी 23 कटक्रे जन्मग्रहण करथिबा ए महान योद्धा ब्रिटिश सरकार को निज दाम्भिकता रे चमकाई दैथिले। ए महान जननेतांक जयंती रे कटक ओडिया बजारि थिबा नेताजी जन्मस्थान संग्रहालय रे नेताजींको प्रतिमूर्ति रे माल्यार्पण करथिले मुख्यमंत्री। सबडे कोलकाता रे नेताजींको त्याग ओ बलिदान रो स्मृतिचारण करथिले आरएसएस मुख्य मोहन भागवत। 30 दिसंबर 1943 को तो हमने अंडमान निकोबार के अंदर भारत का ध्वज लहरा दिया था और आज देश के माननीय प्रधानमंत्री जी वहाँ के 21 आइलैंड्स को सुभाष चंद्र बोस के जो साथी रहे हैं उनके नाम पर, हर आइलैंड को उनके नाम पर किया जा रहा है। ये उत्कल जननी का सौभाग्य है कि इस उत्कल जननी ने कितने कितने वीर पैदा किए हैं। देश की स्वतंत्रता के लिए अक्षरशः अपना जीवन उन्होंने वनवास में ही गुजारा, वनवास जैसे कष्टों में ही गुजारा। कितने बार जेल में गए, देश से बाहर जाना पड़ा, सेना बनाकर लड़ना पड़ा, सारा जीवन एक अग्नि गर्भ तपस्या है। दे हैव डन इनफ। इफ द पीपल ऑफ कटक फील दैट समथिंग मोर नीड्स टू बी डन, इट इज फॉर देम टू डिसाइड एंड देम टू प्रेस द गवर्नमेंट फॉर द इम्प्रूवमेंट। इफ ଆଉ ଜଣେ ବୀର ଓଡ଼ିଆ ପୁଅଙ୍କ ପାଇଁ ବି ଆଜିର ଦିନ ସମସ୍ତଙ୍କର ସ୍ମରଣୀୟ। ବୀର ସୁରେନ୍ଦ୍ର ସାଏ ଓଡ଼ିଶା ମାଟିର ମହାନ ଯୋଦ୍ଧା ତଥା 1857 ସିପାହୀ ବିଦ୍ରୋହର ସେଣ୍ଟରଫେସ୍। 1809 ଜାନୁଆରୀ 23 ଖିଣ୍ଡା ଜମିଦାରୀ ବଂଶରେ ଜନ୍ମ ନେଇଥିବା ସୁରେନ୍ଦ୍ରଙ୍କ ଗରିଲା ଯୁଦ୍ଧ ବ୍ରିଟିଶ ସେନାର ନିଦ ହଜାଇ ଦେଇଥିଲା। ସେ ମହାନ ଯୋଦ୍ଧାଙ୍କ ସ୍ମୃତିଚାରଣ କରିଛି ଆଜି ପୁରା ଓଡ଼ିଶା। ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରାରେ ଯିବା ସହ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବୀର ସୁରେନ୍ଦ୍ର ସାଏ ଅନନ୍ୟ ସାହସର ପ୍ରତୀକ ଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଓଡ଼ିଶାର ଏ ଅଞ୍ଚଳରେ ଏକ ବ୍ୟାପକ ଜନ ଆନ୍ଦୋଳନ ତିଆରି କରିକି, ଲୋକ ଆନ୍ଦୋଳନ ତିଆରି କରିକି, ସେ ସମୟରେ ଅନୁମାନ କରନ୍ତୁ ପରାକ୍ରମୀ ବ୍ରିଟିଶ ଶାସନକୁ ହରାଇବାର କଳ୍ପନା କରିବା, ଦେଶରୁ ତଡ଼ିବାର କଳ୍ପନା କରିବା ସାହସ ବୀର ସୁରେନ୍ଦ୍ର ସାଏ କରିଥିଲେ। ବୋଧେ ତାଙ୍କ ଭଳିଆ ତ୍ୟାଗୀ ଯଦି ଇତିହାସରେ ତାଙ୍କର ସ୍ଥାନ ଠିକ୍ସେ ଲେଖାଯାଇଥାନ୍ତା, ବୋଧହୁଏ ପୃଥିବୀର ସବୁଠୁ ଲମ୍ବା ସମୟ କାରାଗାରରେ ବିତେଇଥିବା ସଂଗ୍ରାମୀ ଭାବେ ତାଙ୍କ ନାଁକୁ ଇତିହାସରେ ଲେଖାଯାଇଥାନ୍ତା। ପ୍ରତିଟି ଓଡ଼ିଆଙ୍କ ଜନମାନସରେ ଆଜି ଉଜ୍ଜୀବିତ ଏହି ଦୁଇ ଓଡ଼ିଆ ବୀର। ଏହି ଦୁଇ ଯୋଦ୍ଧାଙ୍କ ବଳିଦାନରେ ସ୍ୱାଧୀନତାର ସ୍ୱାଦ ଚାଖିଛି ଭାରତ ଓ ଏହାର ଅଧିବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।